ଭାରତ ସମ୍ବିଧାନର ଧାରା 17 ଅସ୍ପୃଶ୍ୟ ନିବାରଣ ପାଇଁ ଆବଶ୍ୟକ ବ୍ୟବସ୍ଥା ଥାଇ ମଧ୍ୟ ଲୋକେ ଅସ୍ପୃଶ୍ୟତାର ଶିକାର ହେଉଛନ୍ତି। ସେମିତି ଏକ ଅମାନବୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଗତ 11/10/2012 ଦିନ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ସାମ୍ନାରେ ଥିବା ଗଣେଶ ମୂର୍ତ୍ତିକୁ ଶ୍ରୀଯୁକ୍ତ ଦେବରାଜ ବାରିକ ଛୁଇଁ ଝାଡ଼ୁ ମାରିଥିବାରୁ ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ର ଜାତିଆଣ ମନୋଭାବ ରଖି ତାକୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସେ ମହାବିଦ୍ୟାଳୟର ଚତୁର୍ଥ କର୍ମଚାରୀ ଅଟନ୍ତି ଏବଂ ସେ ମୋର ଦଳିତ ସମ୍ପ୍ରଦାୟର ଅଟନ୍ତି। ଗଣେଶ ମୂର୍ତ୍ତି ଯେନ୍ ଦିନ ଅନା ହେଲା ସେଦିନ ଠାରୁ ଇଟା ଇଏ ସବୁ ଭେଦଭାବ ଚାଲିଛି। ଯେନ ମୂର୍ତ୍ତି ସ୍ଥାପନା କରାହେଇଛେ ସେ ଠାନର ବାଡ଼ୁଆକେ ଯେନ୍ତା ମାଡ଼ିଛନ୍, ତୁଇ ଯା ଭିତରକେ ନେଇ ପଶ ବୋଲି ତାଙ୍କୁ ହାତରେ ଏନ୍ତା ଏନ୍ତା ଠାରିଛନ୍ ବୋଲେ ଆଜ୍ଞା କାଁ ହେଲା ଯେ ବୋଲିକରି କହିଲାକେ ନାଇଁ ତୁଇ ହଉଛୁ ଘାସି ଲୋକ ଆର୍ ତୁଇ ଏନ ମୂର୍ତ୍ତି ଅଛେ ବୋଲି ଜାଣିଛୁ ଆର୍ ତୁଇ କାହିଁ ଆସୁଛୁ। ନାଇଁ ଆଜ୍ଞା ମୋର ତ ହେଲା ସୁଇପର ଲୋକ, ମୁଇଁ ତ ସୁଇପିଂ କରବା ଲୋକ, ମୁଇଁ ତ ଝାଡ଼ୁ ଯେନ୍ତା କଲେ କର୍ମି, ଆପଣ ଯଦି ମନା କରୁଛନ୍ ବୋଲେ ମୁଇଁ ଝାଡ଼ୁ ନେଇ କରି ଯା ନେଇ ପଶେ ବୋଲି ସେ ଭିତରକେ କହିଲେ ଆର୍ ଫେରି ଆସିଲି। କହିଲେ ଆର୍ ସେ ଝାଡ଼ୁ ଧରି ବାଡ଼ିଟା ସେଥିରେ ଲାଗିଛେ ଝାଡ଼ୁରେ, ସେ ବାଡ଼ିକେ ଧରିକରି ଯେତେବେଳେ ଠିଆ ହେଇକରି ତାର ସାମ୍ନାରେ ପାଟି କରିକରି କହିଦେଇଛନ୍, ସେ ଜିନିଷ୍କେ କହୁଛନ୍ ଯେ ଝାଡ଼ୁ ଧରିକରି ମୋର ପାଖକେ ଦୌଡ଼ି ଉଠିଲା ଆରୁ ପିଟୁଥିଲା ବୋଲି ସେ ଜିନିଷ୍ କହୁଛନ୍। ସେଟା ମିଥ୍ୟା କଥା ଆଜ୍ଞା, କେବେ ବି ମୋର ସ୍ୱାମୀ ଏନ୍ତା କାମ ନି କର। ତାପରେ ହେତ୍କେ ଦୁଇ ତିନ୍ ଦିନ୍ ଗଲା ଏନ୍ତା ସନ୍ଧ୍ୟା 5 ବଜେ ଡକେ କରାଲେ ମ୍ୟାଡ଼ାମ୍ ଉପରେ ଯା କାମ କରବୁ ବୋଲି କାମ ଇମାନେ କରୁଛନ୍, ତଲେ ସବୁ ଇଟା ସସ୍ପେଣ୍ଡ ଅର୍ଡ଼ର ଭରେଇ କରି ଇଟା ଡକେ କରାଲେ। କାମ ସରିଲା ଯେନ୍ତା କହିଲେ କି ଆଦେ ସସ୍ପେଣ୍ଡ ଅର୍ଡ଼ର ନିଅ ବୋଲିକରି ଯେତେବେଳେ କହିଲେ ପୁରା ଅଫସୋସ୍ ହେଇଗଲେ ଆର୍ ସେ ସସ୍ପେଣ୍ଡ ଅର୍ଡ଼ର ଧରିକରି ଘରକେ ପଳେଇ ଆସିଲି। ସେତେବେଳେ ଆମର ଆର୍ କିଛି ବୁଦ୍ଧି ନେଇ ଦିଶିଲା ବେଲେ ଆମେ ଆଜ୍ଞା କେସ୍ ଆମେ ଦେଲୁ। କେତେ ତାରିଖ ଦେଲେ ଆପଣ କେସ୍? 26 ତାରିଖ ଯାଇଛି। କେସ୍ କଲା ପରେ ସୁଧା ଗଲା ଆ ଏତେ ଦିନ ହେଲାନ ପୁଲିସ ଆମର କିଛି କଥା ଶୁଣବାର ନି, କି ଥରେ ହେଲେ ବି ଆସବାର ନି ତାଲି ଇନକ୍ୱାରୀ ଲାଗି। ଦେଖଲୁ 5-6 ଦିନ ତ ନେଇ ହେଲା, ଯେତେବେଳେ ଆମର ଯେନ୍ ଘାସି ସମାଜ ଅଛନ୍ ସବେ ଆସିକରି ଆମର କଲେଜ ସାମ୍ନାରେ ଧାରଣା ଦେଲୁ। କଲେଜରୁ ଯେଉଁ ଗଲୁ କଲେକ୍ଟର ଅଫିସ୍କେ ଧାରଣା ଦେଇଛୁ। ମୁଁ ଲମ୍ବୋଦର ଟାକରି, ବଲାଙ୍ଗୀର ଜିଲ୍ଲାର ଆନନ୍ଦନଗର, ଓଡ଼ିଶାରୁ ଇଣ୍ଡିଆ ଅନହଟ ପାଇଁ।